ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଇଏ ହେଉଛି କାମାକ୍ଷା ଛକ, ଢେଙ୍କାନାଳ କାମାକ୍ଷା ଛକ। ଏଇଠୁ ଆପଣ କାମାକ୍ଷାନଗର ରୋଡ଼, ଏପଟେ ଅନୁଗୁଳ ରୋଡ଼, ଏ ଢେଙ୍କାନାଳ ଭିତରକୁ ରାସ୍ତା। ଏ ଛକ ଉପରେ ମାଆଙ୍କର ଗୋଟେ ମନ୍ଦିର ଅଛି, ମା କାମାକ୍ଷୀ। ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି, ମାଆଙ୍କ ଶକ୍ତିପୀଠ ଏଠାରେ ଅବସ୍ଥିତ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ବହୁତ ସୁନ୍ଦର ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏଠାରେ ପ୍ରତି ସଂକ୍ରାନ୍ତିରେ ଆପଣ ଆସିକି ମାଆଙ୍କ ଦର୍ଶନ କରିପାରିବେ। ବହୁତ ସୁନ୍ଦର ଭାବରେ ଏଠି ପୂଜାପୂଜି ହୁଏ। ନନା ମଧ୍ୟ ଅଛନ୍ତି। ମାଆଙ୍କ ଦର୍ଶନ କରିବା। ମାଆଙ୍କର ବରାଦ ଅଛି, ଆମେ ଦର୍ଶନ କରିବୁ। ମାନେ ଦୀର୍ଘ ଦିନର ଧରିକି ଆମର ଥିଲା ଇଏ, ଆମେ କରିବୁ, କିନ୍ତୁ ଟାଇମ୍ ମାନେ ଟାଇମ୍ ଆମେ ହେଇପଟ ରାସ୍ତା ହେଇଗଲାନି କି, ଏପଟ ସେପଟ ଆମେ ହେପଟେ ପଳଉଛୁ ନା। ମାଙ୍କର ଇଏ ଆସିନି ଆଉ। ସମସ୍ତେ ଯୋଗ ଆସିନି ଆଉ। ପ୍ରତି ସଂକ୍ରାନ୍ତିରେ ପୂଜା? ସବୁ ସଂକ୍ରାନ୍ତିରେ ପୂଜା, ସବୁ ଗୋଟେ ପଣା ସଂକ୍ରାନ୍ତି ଟିକେ ବଡ଼ ଯଜ୍ଞ। ଆଉ ଅଷ୍ଟମୀଟା ବଡ଼ ଯଜ୍ଞ, ଅଷ୍ଟମୀଟା। ଆଉ ପ୍ରତି ବର୍ଷ ଯେଉଁ ହୁଏ? ହୁଏ। ବଡ଼। ଆସନ୍ତି କେତେବେଳେ? ନାଇଁ, ମୁଁ ତ ଏପଟେ ସବୁବେଳେ ଯିବା ଆସିବା କରେ। ଆଉ ଦେଖନ୍ତି ନାଇଁ କି? ହଁ। ହଁ। ବହୁତ ଭଲ ମନ୍ଦିର ଏ, ମାଆଙ୍କ ଶକ୍ତିପୀଠ ନାଇଁ କି? କେତେ ବର୍ଷ ତ ହେଲାଣି ଏ ମନ୍ଦିର, କେତେ ବର୍ଷ ହେଇଗଲାଣି? ନାଇଁ, ଆମେ ଯାଇଥିଲୁ ଗୁହାଟୀ, ଆସାମ। ଆସାମରୁ ଠାକୁରଙ୍କ ଆଶୀର୍ବାଦ ନେଇକି ଆମେ ଆସିଲୁ। ଆସିଲା ପରେ 1992 94ରେ ମୁଁ ଭାବୁଛି ଆମେ ତାକୁ ସ୍ଥାପନ କରିଥିଲୁ, ହେଲା। ତାପରେ ଆସ୍ତେ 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 ଡେଭଲପମେଣ୍ଟ ହେଇଥିଲା। ତାପରେ ରୋଡ଼ରେ ବି ଠାକୁରଙ୍କର ଆଗରୁ ଗୋଟେ ମନ୍ଦିର ଥିଲା ଏଠି, ପଳେଇଗଲା। କୋଉଠି ଆସୁଛନ୍ତି? ଆମ ଘର ଯାଜପୁର। ଯାଜପୁର କୋଉଠି? ଏ ବ୍ଲଗ ଗୋଟେ ଗୋଟେ ବନାଉଛି ଆମେ ସବୁ ମନ୍ଦିର, ମୁଁ ଯେତେ ମନ୍ଦିର ମତେ କହୁନାହାନ୍ତି, ମୁଁ ଭଲ ହେଇକି କହିଥାନ୍ତି। ହଁ, ଟିକେ ନିହାତି କହିବା। ନାଇଁ ନାଇଁ, ସେ ମତେ କହିନଥାନ୍ତେ, ମତେ ଛାଡ଼ ତଳେ କାଟିଦିଅ ପୁରା ଟୋଟାଲଟା। ଠିକ୍ ଅଛି, ଚାଲନ୍ତୁ ନନାଙ୍କୁ ପଚାରିବା। ଆପଣଙ୍କ ନାଁ କ'ଣ ନନା? ଘନଶ୍ୟାମ କର। ଘନଶ୍ୟାମ କର। ଏଇ କେତେ ବର୍ଷ ତଳୁ ଇଏ ମନ୍ଦିର ଆପଣଙ୍କର? 1992 ମସିହାରୁ ଆମେ ମନ୍ଦିର ପ୍ରତିଷ୍ଠା କରିଛୁ, ଠାକୁରାଣୀଙ୍କ ସ୍ଥାପନ କରିଛୁ। ଆଚ୍ଛା, ମାଙ୍କର କ'ଣ ଆଦେଶ, କେମିତି କ'ଣ ହେଲା? ମାଙ୍କର ଆଦେଶ କଲେ ଆପଣଙ୍କର ଆମର ଜଣେ ସ୍ୱାଇଁ ବାବୁ ଅଛନ୍ତି, ତାଙ୍କ ନାଁ ଥିଲେ ଗୋବିନ୍ଦ ଚରଣ ସ୍ୱାଇଁ। ତାଙ୍କୁ ମାଙ୍କର ସ୍ୱପ୍ନାଦେଶ ହେଲା। ସିଏ ଯାଇକି ଗୁହାଟୀ ଆସାମରେ 27 ଦିନ ରହିଲେ। 27 ଦିନ ରହିଲା ପରେ ତାଙ୍କୁ ଆଦେଶ ହେଲା। ତାକୁ ନେଇ ଆମେ ମାଆଙ୍କୁ, ସେ ପଣ୍ଡିତମାନଙ୍କୁ ଆମେ ତାଙ୍କୁ ଯୋଗାଯୋଗ କଲୁ। ସିଏ ଆମକୁ ମାଆଙ୍କର ଗୋଟେ ଯନ୍ତ୍ର ଦେଲେ ଏବଂ କିଛି ଜିନିଷ ଦେଲେ। ଆମେ ସ୍ଥାପନ କରିକି ମାଆଙ୍କୁ ସେଦିନଠୁ ପୂଜା କରୁଛୁ। ତାଙ୍କର ମୁଖ୍ୟ ପର୍ବ ରଜ ସଂକ୍ରାନ୍ତି, ପ୍ରତି ସଂକ୍ରାନ୍ତି ଗୋଟେ। ଆଚ୍ଛା, ସଂକ୍ରାନ୍ତି। ଆଉ ବାର୍ଷିକ ପୂଜା ହିସାବରେ ଆମେ ଦୁର୍ଗା ପୂଜାଟା, ମାଆଙ୍କର ଷୋଳ ପୂଜାଠୁ ଦୁର୍ଗା ପୂଜା କରୁ 16 ଦିନ ଯାକ। ତାପରେ ପଣା ସଂକ୍ରାନ୍ତିଟା ବଡ଼ ଯଜ୍ଞ ହୁଏ ଆଉ ମକର ସଂକ୍ରାନ୍ତିଟା ବଡ଼ ଯଜ୍ଞ ହୁଏ। ପ୍ରତିଦିନ ଯେମିତି ପୂଜା ହେବା କଥା ମାଆଙ୍କର ସେମିତି ହୁଏ। ଜନ୍ମୋତ୍ସବ? ଜନ୍ମୋତ୍ସବଟା ଆମେ କରୁ ମାଘ ସପ୍ତମୀରେ। ମାଘ ସପ୍ତମୀ, ସେ ପର୍ଟିକୁଲାର ଡେଟ୍ ଗୋଟେ ଥାଏ? ପର୍ଟିକୁଲାର ଡେଟ୍ ଅଛି। ଆଚ୍ଛା ଆଚ୍ଛା ଆଚ୍ଛା, ତାପରେ ବହି ଆପଣଙ୍କର ମାଙ୍କର ସବୁ ଥିବ, ଯେମିତି ସବୁ ଚାଳିଶା ଇଏ? ସବୁ ସବୁ ଅଛି ଆମର। ସବୁ ଅଛି। ବହୁତ ବଢ଼ିଆ ଜାଗା। ଆପଣ ଯାହା ହଉ ରହି ଏଠି, ଆପଣ ଏକାଟିଆ ଏଠି ପୂଜକ ଅଛନ୍ତି? ମୁଁ ଆପଣଙ୍କର ଏଇଠୁ ପାଖରେ ଗୋଟେ ଜଙ୍ଗଲ ଭିତରେ ଗୋଟେ ମନ୍ଦିର ଅଛି, ସେଇଠି ରହୁଛି। ଯେହେତୁ ଏଠି ସୁବିଧା କିଛି ନଥିଲା, ତେଣୁ ମୁଁ ତ ପୂଜା କରୁଛୁ, ପ୍ରଥମରୁ ପୂଜା କରୁଛୁ। ମନ୍ଦିର ଭିତରେ ଯୋଉ ଜଙ୍ଗଲ ଭିତରେ ଯୋଉ ମନ୍ଦିର, ଆମ ଶିବ ମନ୍ଦିର ଶିବ ବୋଧେ? ମନ୍ଦିରଟା। ହଁ, ମୁଁ ଦେଖିଛି। ହଁ, ଶିବ ମନ୍ଦିର, ସେ ଶିବ ମନ୍ଦିରରୁ ଏଠି ଆସିକି ପୂଜା କରୁଛି। ତାକୁ ଦାୟିତ୍ୱ ପ୍ରଥମରୁ ଅଛି ଆଉ। ଠିକ୍ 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 ଅଛି। ହଉ ହଉ ନା, ଧନ୍ୟବାଦ। ଆଉ ବହୁତ ବହୁତ ଦୂରରୁ ବି ଲୋକ ଏବେ ଆସୁଛନ୍ତି। ଆମର ଏ ଯେଉଁ ସୁଶାନ୍ତ ପୂଜାରୀ ଯିଏ ଅଛନ୍ତି, ଲେଖା ହେଇଛି ତାଙ୍କ ନାଁ, ସିଏ ଭୁବନେଶ୍ୱର, ସିଏ ପୁରା କର୍ତ୍ତା ହେଇକି ଯାଇ ସବୁ ପୂଜାରେ ବସନ୍ତି। ଆମର ଡୋନେସନ୍ କିଛି ଜିନିଷ ବି ସେମାନେ ସାହାଯ୍ୟ କରନ୍ତି। ଏବେ ଆମର ମନ୍ତ୍ରୀ ଆମର ଯିଏ ଅଛନ୍ତି କୃଷ୍ଣ ପାତ୍ର, ସିଏ ବି ଆମକୁ ସାହାଯ୍ୟ କରିକି ଏଟା ଗୋଟେ ବନେଇବା ପାଇଁ, ଘରଟା ଯେହେତୁ, ମନ୍ଦିର ଯେହେତୁ ଭାଙ୍ଗିଗଲା, ଏଟା ମୁଖଶାଳା, ଏଟା ଟୋଟାଲ୍ କରିବା ପାଇଁ ବି ଅର୍ଡ଼ର ହେଇକି ପ୍ଲାନିଂ ହେଇଯାଇଛି, ସବୁ ଦେବେ। ବହୁତ ବଢ଼ିଆ ଆଜ୍ଞା। ଠିକ୍। ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆପଣ ଅନ୍ୟ କ'ଣ ବନେଇବେ? ଆଜ୍ଞା। ଯାଜପୁର, ମୋ ଘର ଯାଜପୁର। ଆପଣ ନନାଙ୍କଠୁ ଶୁଣିଲେ ବହୁତ ସୁନ୍ଦର ଜିନିଷ, ମାଆଙ୍କ ସବୁ ପର୍ବପର୍ବାଣୀ, ଜନ୍ମୋତ୍ସବ ବିଷୟରେ ବହୁତ କିଛି କହିଲେ। ଦେଖନ୍ତୁ ମନ୍ଦିର, କେତେ ସୁନ୍ଦର ମନ୍ଦିର। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ବି ଜଣେଇବେ। ଆଉ ଯଦି ଆପଣଙ୍କୁ ସମୟ ମିଳୁଛି, ନିହାତି ଆସି ଏଠି ମାଆଙ୍କ ଦର୍ଶନ ଲାଭ କରିବେ। ସଂକ୍ରାନ୍ତି ସମୟରେ ଆସିବେ, ଆପଣଙ୍କୁ ସବୁ ପ୍ରକାରର ଆପଣଙ୍କୁ ସୁବିଧା, ଖାଇବା, ଖାଦ୍ୟପେୟ ଏଠି ମଧ୍ୟ ତିଆରି ହେଉଛି। କୌଣସି ଟେନସନ୍ ନାହିଁ। ଧନ୍ୟବାଦ, ରହିଲି, ବାଏ ବାଏ।